ନମସ୍କାର ସାଙ୍ଗମାନେ, ମୋ ନାଁ ବୁଗୁ। ଆଜି ଥିଲା ଦୁର୍ଗାଷ୍ଟମୀ। ଯେହେତୁ ଦୁର୍ଗାଷ୍ଟମୀରେ ଟିକେ କମ୍ ଭିଡ଼ ହୁଏ, ସେଥିପାଇଁ ମୋ ମାମା ସାଙ୍ଗରେ ବାଲେଶ୍ୱର ଖ୍ରୀଷ୍ଟିଆନ ପଡ଼ିଆରେ ପଡ଼ିଥିବା ମୀନା ବଜାର ବୁଲିବାକୁ ଯାଇଥିଲି। ପଡ଼ିଆରେ ପହଞ୍ଚିଲା ବେଳକୁ ଅଧେ ଦୋକାନୀ ଲାଇଟ୍ରେ ବସିଛନ୍ତି, ଆଉ ଅଧେ ଅନ୍ଧାରରେ ବସିଛନ୍ତି। ପୁରା ବାଲେଶ୍ୱରରେ ଏଇ ଗୋଟିଏ ଜାଗାରେ ହିଁ ମୀନା ବଜାର ପଡ଼ିଥିଲା। ସେଥିରେ ବି ପୁଣି 2 ଘଣ୍ଟା ଧରି ଲାଇନ୍ ବନ୍ଦ। ଯେଉଁମାନେ ଲାଇଟ୍ରେ ବସିଥିଲେ, ତାଙ୍କର ବେପାର ଭଲ ଥିଲା। ଆଉ ଯେଉଁ ଅନ୍ଧାରେ ବସିଥିଲେ, ସେଠି ଲୋକ ଏତେ ନଥିଲେ। ଚାଉମିନ ଦୋକାନୀ ଅନ୍ଧାରେ ତାଙ୍କ ତାୱାକୁ ଜୋରେ ଜୋରେ ବାଡ଼େଇ ବାଡ଼େଇ ଚାଲିଥିଲେ, କାଳେ କିଏ ଲୋକ ଆସିବ। କିନ୍ତୁ ଲୋକ କାହିଁ ଯିବେ ସେ ଅନ୍ଧାରେ ବସି ଖାଇବାକୁ? ଆଉ ଯେଉଁ ଦୋକାନୀ ମାନେ କ୍ଲିପ୍, ଚୁଡ଼ି, ଏମିତି ଛୋଟ ମୋଟ ଜିନିଷ ବିକୁଥିଲେ, ତାଙ୍କ ପାଖରେ କିନ୍ତୁ ବହୁତ ଭିଡ଼ ଥିଲା। ତାଙ୍କର କେତେ ଯେ ଚୋରି ହେଇଥିବ, କେବଳ ସେମାନେ ହିଁ ଜାଣୁଥିବ, କାରଣ ଅନ୍ଧାରରେ ତାଙ୍କରି ଦୋକାନ ହିଁ ବେଶୀ ଭିଡ଼ ଥିଲା। ପ୍ରାୟତଃ ଲୋକ ମୋବାଇଲରେ ଟର୍ଚ୍ଚ ପକେଇକି ହିଁ ଜିନିଷ କିଣାକିଣି କରୁଥିଲେ। ହଁ, କିନ୍ତୁ ଯେଉଁ ପଟେ ପିଲାଙ୍କ ଦୋଳି ଲାଗିଥିଲା, ସେଇପଟେ ହିଁ କେବଳ ଲାଇନ୍ ଥିଲା। ସେଥିପାଇଁ ମୁଁ ଟିକେ ଗାଡ଼ିରେ ବସିଗଲି। ଗାଡ଼ିରେ ମୋର ବସିବା ମାନେ ଢୁଳେଇବାଟା କମ୍ପଲସରି। ସେଥିପାଇଁ ମୁଁ ଅଳ୍ପ ସମୟ ପାଇଁ ଗାଡ଼ି ଚଲେଇକି, ତାପରେ ଓହ୍ଲେଇକି ବେଲୁନ ଦୁଇଟା ଧରି ଘରକୁ ପଳେଇ ଆସିଲି। ରହିଲି, ବାଏ।